ଆସୁଛି ଦୁର୍ଗା ପୂଜା। ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସଜେଇ ହେଉଛି ପୂଜା ପେଣ୍ଡାଲ। ହେଲେ ଚଳିତ ଥର ବିନା ଭକ୍ତରେ ପୂଜା ପାଇବେ ମା। କରୋନା କଟକଣା ଭିତରେ ନିରଡମ୍ବର ଭାବରେ ମାଙ୍କୁ କରାଯିବ ଆବାହନ। ତୋରଣ ରଙ୍ଗୀନ ନାଲକମାଳାରେ ସଜା ନ ହୋଇ ପାରମ୍ପରିକ କଳାକୃତିରେ ଶୋଭା ପାଇବେ ଜଗଜନନୀ ମା। କେବଳ ରୀତିନୀତି ପରମ୍ପରାକୁ ବଜାୟ ରଖିବା ପାଇଁ କରାଯାଉଛି ପୂଜା। ଗାଇଡଲାଇନ ଅନୁସାରେ ମଣ୍ଡପରେ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବ। ମାତ୍ର 7 ଜଣଙ୍କୁ ନେଇ ହେବ ଦୁର୍ଗାପୂଜା। ସାର୍ବଜନୀନ ପାର୍ବଣ ଋତୁରେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଥାଏ। ଦୁର୍ଗାପୂଜା ଆସିଲେ ପ୍ରକୃତି ରାଣୀ ହସି ଉଠିବା ସହିତ ମଣିଷ ମଧ୍ୟ ପିଲାଠୁ ଆବାଳ ବୃଦ୍ଧ ସମସ୍ତେ ଟିକେ ମୂର୍ତ୍ତି ଦେଖିବାକୁ ଯିବା, ମେଢ଼ ଦେଖିବାକୁ ଯିବା, ବୁଲାବୁଲି କରିବା, ବଜାର କିଣା ବେଖା କରିବା, ସୁଖ ହୁଏ। ସବୁର ଗୋଟେ ଅନ୍ତ ଯେମିତି ଘଟେଇ ଦେଇଛି ମହାମାରୀ କରୋନା। କିନ୍ତୁ ସରକାରଙ୍କ ପାଖରେ ଗୋଟେ ଅନୁରୋଧ ମୁଁ କରିବି, ଟିକିଏ କଟକଣା କୋହଳ କଲେ, 7 ଜଣ ରଖିଛନ୍ତି, ଯେପରି ବିବାହ ଶୋଭାଯାତ୍ରାରେ 50 ଜଣ, ଅନ୍ତ୍ୟେଷ୍ଟି କ୍ରିୟା ଶୁଦ୍ଧିକ୍ରିୟାରେ 20 ଜଣ, ସେଇଭଳି ଆଉ ଟିକିଏ କିଛି ସଂଖ୍ୟା ବୃଦ୍ଧି କଲେ, ଟିକିଏ ଢିଲା କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଭୁବନେଶ୍ୱର ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା ଗାଇଡଲାଇନ ମାନି କରିବେ ମାଙ୍କ ପୂଜାର୍ଚ୍ଚନା। ପ୍ରତିବର୍ଷ ଦୁର୍ଗାପୂଜା ଆସିଲେ ସେ ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପ ହେଉ କି ଭିଏସ୍ଏସ୍ ନଗର ବା ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପ, ସମସ୍ତେ ପ୍ରସ୍ତୁତ ଥାନ୍ତି ପୂଜା ପାଇଁ। ହେଲେ ଚଳିତ ବର୍ଷ କେବଳ ବିଧି ରକ୍ଷା ପାଇଁ ପୂଜା କରାଯାଉଛି। ଏଥିପାଇଁ ସାମାଜିକ ଦୂରତା ବଜାୟ ରଖି ଭିଏସ୍ଏସ୍ ନଗର ପୂଜା କମିଟି କର୍ମକର୍ତ୍ତା ସିନ୍ଧିପୂଜା ଦିନ ନିଜ ନିଜ ଘରେ ଦୀପ ଜାଳିବା ସହ 108 ଦୀପ ଦାନ କରିବାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ମାଙ୍କ ସପ୍ତମୀ ପୂଜା 22 ତାରିଖରେ ଆରମ୍ଭ ହୋଇ ଦଶମୀ ପୂଜା 25ରେ ସମାପ୍ତ ହେବା ପରେ 26 ତାରିଖ ଦିନ ବିସର୍ଜନ କରାଯିବ। ଆମ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଯେ କିଛି ତୋରଣ ହେବ ନାହିଁ, ଡେକୋରେଟିଭ୍ ହେବ ନାହିଁ କି ବଡ଼ ମୂର୍ତ୍ତି ହୋଇପାରିବ ନାହିଁ, 4 ଫୁଟର ମୂର୍ତ୍ତି କରାଯିବ, ତେଣୁକରି ସେଇ ପ୍ରଶାସନଙ୍କ ନିୟମ ମାନି ଆମେ କାର୍ଯ୍ୟ କରୁଛୁ ଆଉ। ଗତ 41 ବର୍ଷ ଭିତରେ ଯାହା କରିଥିଲୁ, ଏ ବର୍ଷ ଯାହା ଦେଖିବାକୁ ଚାହିଁନଥିଲୁ ସେୟା ହେବ। କେହି ଜନସାଧାରଣ ତା ଭିତରୁ ଦେଖିପାରିବେନି, ଭକ୍ତମାନେ ତା ଭିତରୁ ଯାଇପାରିବେନି। କେବଳ ପୂଜାଟା ପାରମ୍ପରିକ ନୀତିରେ ହେବ ଏବଂ ଦୁର୍ଗାପୂଜା ଯେମିତି 5 ଦିନ ହୁଏ, ଆମର ବେଲବରଣ ଷଷ୍ଠୀଠୁ ଆରମ୍ଭ ହୋଇ ବିସର୍ଜନ ଘଟ ବିସର୍ଜନ ପର୍ଯ୍ୟନ୍ତ ହେବ। ଏବଂ ଚଳିତ ବର୍ଷ ବିନା ଭକ୍ତରେ ପୂଜା ପାଇବେ ମା ଦୁର୍ଗା। ମଣ୍ଡପ ରହିବ ଖାଁ ଖାଁ। କରୋନା ପାଇଁ ଫିକା ପଡ଼ିଛି ପୂଜା ମୌଜ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।